আদি অনাদি অনন্ত আত্মেভ্য ভগবতে অবধূত বায়া পাগলা দেবায় নমো নমঃ। ক্ষুদ্র মনা মনে করই মোহি জানে বিভুଙ୍କୁ ବାକ୍ୟ ମନର ସେ ଅତୀତ ଜଣା ନାହିଁ କାହାକୁ। ମହୁମାଛି ମଧୁ ନ ପାଇ ଗୁଣୁ ଗୁଣୁ ହୁଅଇ ମଧୁକୁ ଯେ କାଳେ ଲୋଭଇ ଆଉ ଶବ୍ଦ ନଥାଇ। ସେହିପରି ନାନା ବିଚାର କରେ ଯେ କ୍ଷୁଦ୍ର ଜୀବ ବିଭୁ ଦର୍ଶନ ଯେ ପାଏ ଧରେ ମୌନ ଭାବ। ଗୀତାର ତତ୍ତ୍ୱଟି ବିଦିତ ତ୍ୟାଗ ଦୁଇ ଅକ୍ଷର ନିଷ୍କାମେ କରମ ଯେ ସାଧେ ତ୍ୟାଗୀ ସେ ବିଜ୍ଞ ନର। କୁହା ପୁଛା ଜ୍ଞାନ ନୁହଁଇ ଆଖି ତରାଟ ଧ୍ୟାନ ପଢି ପଢି ଧୋତ୍ରୀ ଉଡ଼ଇ ନ ଜାଣିଲେ ମରମ। ଗୋପାଳକ ଯେହ୍ନେ କହଇ ଗରୁ ପଲମହର ଗୋଗୋଷ୍ଠ ବାହୁଡ଼ା ବେଳରେ ଦେଖେ କେନୁହେଁ ତାର। ମରମର ଜ୍ଞାନ ହୁଅଇ ଅଜ୍ଞାନତା ବଶରୁ ଜ୍ଞାନ ହେଲେ ବୁଝି ପାରଇ କର୍ଷା ପରମ ଗୁରୁ। ଯେତେବେଳେ ରୋଗୀ ଚିକିତ୍ସା କରେ ବୈଦ ଆସି ଚିନ୍ତା ନାହିଁ ଦେବି ବଞ୍ଚାଇ କହେ କଥା ଆଶ୍ୱାସୀ। ଜାଣିପାରେ ନାହିଁ ଜନମ ମୃତ୍ୟୁ କରତାନ କରୁଥାଏ ବସି ତୁଚ୍ଛାକୁ ଏହି ବଢ଼ାଇ ମାନ। ମୋର ତୋହର ପଦାର୍ଥ ଭାଗ କରିଲେ ଭାଇ ଗୁପତରେ ଦେଖି ହସନ୍ତି ସେହି ବିଶ୍ଵ ଗୋସାଇଁ। ଧ୍ରୁବ ତେଜୀ ଯେ ହୁଅ ଧ୍ରୁବ ପଦ ସେବା କରଇ ଧ୍ରୁବ ନାଶ ହୁଏ ଅଧ୍ରୁବ ଧରି ପାରଇ ନାହିଁ। ଭୋଗ ବିଳାସେ ଯେ ଆସକ୍ତ କର୍ମ ନ କର ତ୍ୟାଗ ପ୍ରୟୋଜନ କିବା କରମେ ଯେହୁ ନ ଇଚ୍ଛେ ଭୋଗ। ଥୁକେ ହୋଇଥାନ୍ତି ବୈରାଗୀ ସ୍ନେହ କରି ସଂଖାଳି ସେହି ସ୍ନେହ ବଶେ ଯାଆନ୍ତି ପୁଣି ବିଷଏ ଜଳି। ଅଳିକ ସ୍ନେହ ନ କଳପି କଲେ ଶାଶ୍ୱତେ ଲୟ ରିପୁଙ୍କର ଉପଦ୍ରବ ଯେ କ୍ରମେ ଭଜେ ବିଲୟ। ଜୀବଜନ୍ତୁ ସଙ୍ଗେ ସମାନ କଲେ ମାନବ ପ୍ରାଣ ତେବେ ଯାଇ ଚିହ୍ନି ପାରଇ ସେହି ପରମ ବ୍ରହ୍ମ। ସୁଖ ବିଳାସରେ ମାତିଲେ ନର ଭୁଲେ ଈଶ୍ୱର ହିତ କଥା ହରି ଗୁଣ ଯେ ବିଷମଣେ କର୍ଣ୍ଣର। ଲୋକରେ କ୍ଷମତା ପାଇବା ପାଇଁ ସାରା ଜୀବନ ଯତ୍ନ କରି କରି ରହଇ ଧନେ ବିକି ପରାଣ। ଆପଣା ଅଙ୍ଗକୁ ସଜାଏ ଯତ୍ନେ ବେଶଭୂଷାରେ ଭାବ ଥରେ କିସ ହୁଅଇ ଶେଷେ ଚିତାନଳରେ। ଅଭାବ ନୋହିଲେ ଭାବନା ହୃଦେ ଆସଇ ନାହିଁ ଭାବ ଯାର ହୃଦେ ନଥାଏ ଭକ୍ତି ନ ଜାଣେ ସେହି। ଭକତି ବଳରେ ଭୋଗଇ ପ୍ରାଣୀ ନାନା ସମ୍ପଦ ଭକ୍ତିହୀନ ହେଲେ ସିଂହ ଯେ ଲୋଭେ ମୂଷିକ ପଦ। ସତ୍ୟ ସର୍ବଦା କହିଲେ ସତ୍ୟ ହୁଏ ସାଧନ ସତ୍ୟ ମୂରତିଙ୍କୁ ଭେଟେ ସେ ହୋଇ ଆନନ୍ଦ ମନ। ପର ଧନେ ଲୋଭ ନ ରଖ ଧନେ କି ପ୍ରୟୋଜନ ଲଜ୍ଜାକୁ ସମ୍ପଦ ଯେ ମଣେ କରେ ନାହିଁ କୁକର୍ମ। ସକଳ ସଙ୍ଗକୁ ତ୍ୟଜିଲେ ଶାନ୍ତି ନୁହେଁ ଭଗନ ଈଶ୍ୱରେ ବିଶ୍ୱାସ ରଖିଲେ କିମ୍ପା ସଞ୍ଚିବ ଧନ। ମୌନ ବରତ ବଳରେ କର ବାକ୍ୟ ସଂଯମ
ବ୍ରହ୍ମଚର୍ଯ୍ୟ ଗୁଣ ସଙ୍ଗରେ କର ବ୍ରହ୍ମ ଦର୍ଶନ। ଧୀର ସ୍ଥିର ଭାବେ କଟାଅ କାଳ କୂଳରେ ଦିନ। ଈଶ୍ୱରଙ୍କୁ ଚିନ୍ତା କରିଲେ ହେବୁ ଜଗତେ ଗଣ୍ୟ। କେଉଁ ଯିବେ ହିଂସା ନ କର ଭାବ ସେ ତୋର ଅଂଶ। ସର୍ବଜୀବେ ଭୟ କରିଲେ କ୍ଷମା ହୁଏ ବିକାଶ। ଏତେକ ସୁପାନ ହୁଅଇ ଯମ ନାମେ ବଖ୍ୟାଣ। ଏହି ପଥେ କଲେ ଗମନ ହୁଏ ମୁକତ ପ୍ରାଣ। ହୁମ ଶୌଚ ବାହ୍ୟ ଅନ୍ତର ତପ ଜପ ପୂଜନ। ଗୁରୁ ସେବା ତୀର୍ଥ ଗମନ ପରହିତ ସାଧନ। ଶ୍ରଦ୍ଧାଳୁ ଅତିଥି ପୂଜିବା ହେବା ସନ୍ତୋଷ ଚିତ୍ତ। ଏତେକ ଲକ୍ଷଣ ଲକ୍ଷିତେ ହୁଏ ନିୟମ ଖ୍ୟାତ। ନିୟମେ କାମନା ଫଳଇ ଯମେ ମୁଖ୍ୟ ମିଳଇ। ଏହି ପରି ପଥ ଜଗତେ ଅଛି ଦୁଇଟି ରହି। ଯାହା ଯେତେବେଳେ ଘଟଇ ସେ ମଙ୍ଗଳ ବିଧାନ। ଘଟଣା ବିଶେଷ କିମ୍ପାଇଁ ହୁଏ ଦୁଃଖିତ ମନ। ବିନାଶୀ କୁଳିରେ ଜୀବର ବନ୍ଦୀ ବିଚିତ୍ର କଥା। କାହିଁକି ପ୍ରସନ୍ନ କରିଲେ ଘୂରିଯାଏ ମମତା। ଚକୁଳି ଖାଇବା ଲୁକର ବିନ୍ଧେ କି ପ୍ରୟୋଜନ। କାହିଁକି ପୁଛିବା ନୁହେଁ କି ଏହା ମୂରୁଖପଣ। ବୁଝି ମୁଁ ପାରୁଛି ଗୁରୁ ହେ ତବ ଗୂଢ଼ ରହସ୍ୟ। ବୃଥାରେ କାହିଁକି ଆଶ୍ରିତ ଜନେ ଦିଅ ପରାସ। କ୍ରମରେ ଉନ୍ନତି ଲଭଇ ଏହି ମାୟା ସଂସାର। ଛାରଖାର ନିଶ୍ଚୟ ଏହାକୁ ଦିନେ କରିବ କାଳ। ଜନନୀ ଗରଭେ କରିଲା ଦିନା କେତେ ଶୟନ। ତାପରେ ପାଳିତ ହୋଇଲା ଗର୍ଭୁଲଭୀ ଜନମ। ବାଳକ ରୂପରେ କରିଲା ନାନା ବିଦ୍ୟା ପଠନ। ତରୁଣ ବୟସ ପ୍ରାପତେ କଲା ତରୁଣୀ ଧନ। ପ୍ରୌଢ଼ାବସ୍ଥା ପ୍ରାପ୍ତ ହୁଅନ୍ତେ ବୁଝେ ସଂସାର ରୀତି। ଆଗରୁ ବନ୍ଧନେ ପଡ଼ିଛି ଏବେ କାହିଁ ମୁକତି। ବୃଦ୍ଧାବସ୍ଥା ପ୍ରାପ୍ତ ହୁଅନ୍ତେ ମରଣକୁ ଦେଖଇ। କତରାକୁ ଘୋଡ଼ି ହଇଲେ ଯମନିକି ଛାଡ଼ଇ। ଏହିପରି ସୃଷ୍ଟି ହୁଅଇ ସ୍ଥିତି ବିନାଶ ତିନି। ମାୟା ଦେବୀ ଖେଳ କରଇ ମାୟାଧରକୁ ଘେନି। ଯାହା ବଳେ ବ୍ରହ୍ମା ସୃଷ୍ଟିକୁ ଉତ୍ପନ୍ନ କରଇ। ବିଷ୍ଣୁ ଯତନରେ ପାଳଇ ଶିବ ଧ୍ୱଂସ ସାଧଇ। ଯାହା ବଳେ ଶେଷ ଓହି ଯେ ଧରେ ଅଶେଷ ମହି। ତାହାର ପଦରେ ଶରଣ ନିୟରେ ମନ ବାଇ। ନାନା ଦେହ ସେହି ଧରଇ ସୁରଗଣ ରକ୍ଷଣେ। ଶଠପଣ ତେଜି ଭଜନ କର ତାଙ୍କ ଚରଣେ। ତେଜି ମଦ ମୋହ କପଟ ଛଳନା କୁତର୍କ। ସାଧୁ ସଙ୍ଗ ସଦା ତୁ କରି ଭୁଜ ନାହିଁ ବିପାକ। ଜନନୀ ଜନକ ଭବନ ଜନଧନ ସୁହୃଦ। ସୁତ ଜାୟା ଧବେ ନମଜି ଭାବ ତାହାଙ୍କୁ ହୃଦ। ଇଚ୍ଛା କେବେ କିଛି ନ କର ସମଦରଶୀ ହୁଅ। ହର୍ଷ ଭୟ ସୁଖ ନଥିବ କାଳ କରିବ ଭୟ। ସଜନ ହୃଦୟେ ସର୍ବଦା ହରି କରନ୍ତି ବାସ। ଧନୀ ହୃଦେ ଯଥା ଲୋଭଟି ହୋଇଥାଏ ପ୍ରକାଶ। ଜଗତ ଜୀବନ ସେ ଅଟେ ଗୁରୁ ପାଦେ ଯା ପ୍ରେମ। ସେ ଯହିଁ ବିଶ୍ରାମ କରଇ ତାହା ବୈକୁଣ୍ଠ ଧାମ। ଜଗତ କରତା ନ ଚିହ୍ନି
ପୂଜଇ ଯେ ଅନ୍ୟକୁ ପୁଚ୍ଛହୀନ ପଶୁ ସେ ଅଟେ, ଲଜ୍ଜା ନଥାଏ ତାକୁ। ଗୁରୁ ଅନ୍ତର୍ଯ୍ୟାମୀ ରୂପରେ ସବୁ ହୃଦେ ବସନ୍ତି, ଯାହାର ଯେମନ୍ତ ଭାବନା ତଥା ଠାବ ଦିଅନ୍ତି। ସବୁ ଧର୍ମ ଏକ ଶରୀରେ କରୁଛନ୍ତି ବିଶ୍ରାମ, ମୂଢ଼ ଜନ ଯେବେ ହୁଅଇ ତେବେ କରଇ ଭ୍ରମ। ହିନ୍ଦୁ ଯେ ମସ୍ତକ ପାଳଇ ମଧ୍ୟ ମୁସଲମାନ, ନିମ୍ନ ଅଙ୍ଗ ରକ୍ଷା କରଇ ଯତ୍ନେ ଖ୍ରୀଷ୍ଟ ଧରମ। ଧର୍ମ ଏକ ନାନା ଆକାରେ ହୋଇଛନ୍ତି ବିଭକ୍ତ, ପ୍ରତି ଧରମରେ ରହିଣ ଥାଏ ତାର ଶ୍ରେଷ୍ଠତ୍ୱ। ସରବେ ଆହାର କରନ୍ତି ରଖିବାକୁ ଜୀବନ, ମଳମୂତ୍ର ତ୍ୟାଗ କରିବା ଧର୍ମ ହୁଏ ସମାନ। ଜୀବ ଗଲେ ଚାଲି ଏ ଦେହ ହୁଏ ଶବରେ ଗଣ୍ୟ, କେଉଁ ଧର୍ମ ଆଉ ଅଟଇ କହ ମୋର ତେ ଭିନ୍ନ। ଏକ ଧର୍ମ ବ୍ୟାପୀ ରହିଛି କାଳେ ସପ୍ତାବରଣ, ମାଂସ ଅସ୍ଥି ରସ ରକତ ନଖ ଚରମ ଲୁମ। ଧରମରେ ଭେଦ ରଖିଲେ ଅଧରମ ବଢ଼ଇ, ସକଳ ପିତା ସେ ବୋଲାନ୍ତି ଯେଣୁ ବ୍ରହ୍ମାଣ୍ଡ ସାଇଁ। ସରବେ ଅମୃତ ସନ୍ତାନ ଏହି ମୋର ଶରୀରେ, ଭେଦାଭେଦ ତହିଁ ରଖିଲେ ହଟ ହଟା ମହିରେ। ଅଭେଦ ପୀରତି ବଢ଼େଇ ଯାର ଭେଦ ନଥାଏ, ଅନନ୍ତ ଜୀବନ ଯୌବନ ଭୋଗୀ ରହେ ନିର୍ଭୟେ। ଭକତିରେ ନିର୍ବିକାର ଯେ ନିରାକାର ଚିହ୍ନଇ, ବିକାର ବିହୀନ ପୁରୁଷ ଜଡ଼ ଚେତନେ ପାଇ। ଭକତି ମାର୍ଗଟି ସଂସାରେ ଅଟେ ସୁଗମ ପଥ, ଲୁଡ଼ା ନୁହେଁ ତହିଁ ଯିବାକୁ ଜପ ଜାଗତି ରଥ। ସରଳ ସ୍ୱଭାବ ବହିଣ ଛାଡ଼ କୁଟିଳ ଭାବ, ଯଥା ଲାଭେ ରୁହ ସନ୍ତୋଷ ତେବେ ଭକ୍ତି ପାଇବ। ଶତ୍ରୁତା ନ କର କା ସଙ୍ଗେ କାହିଁ ନ ରଖ ଆଶ, କାହାରିକୁ ଭୟ ନ କରି ଲଭ ଭକତି ଯଶ। ସ୍ୱର୍ଗ ଅପବର୍ଗ ବିଷୟ ତୃଣ ସମ ମଣନ୍ତି, ସଜନ ସଂସର୍ଗେ ଭକତେ ସଦା ପ୍ରୀତି ରଖନ୍ତି। ପ୍ରେମ ଭକ୍ତି ଜଳ ଧୌତ କରେ ଅନ୍ତର ମଳ, ସବୁ ବଳ ମଧ୍ୟେ ଶ୍ରେଷ୍ଠଟି ଅଟେ ଭକ୍ତି କେବଳ। ଭକତ ସର୍ବଜ୍ଞ ବୋଲାଏ ଭକ୍ତ ହୁଏ ପଣ୍ଡିତ, ନାନା ଗୁଣ ଗଣ ବିଜ୍ଞାନେ ଭକ୍ତ ଭାବେ ଭୂଷିତ। ହରି ଗୁଣ ଗ୍ରାମ ଶ୍ରବଣେ ସଦା ଶାନ୍ତି ଲଭଇ, ପଦ୍ମ ତୁଳା ଯଥା ଶୁଣିଲେ ସ୍ଥିର ହୁଅଇ ଅହି। ସହସ୍ର ମନୁଷ୍ୟ ମଧ୍ୟରେ ଏକ ଧାର୍ମିକ ହୁଏ, ବିଷୟେ ବିମୁଖ ଗୋଟିଏ କୋଟି ଧାର୍ମିକେ ଥାଏ। କୋଟିକେ ଗୋଟିଏ ତହିଁରୁ ପାଏ ଯଥାର୍ଥ ଜ୍ଞାନ, କୋଟି ଜ୍ଞାନବନ୍ତ ମଧ୍ୟରେ ଏକ ମୁକ୍ତ ଜୀବନ। ହଜାର ମୁକତ ପୁରୁଷେ ଏକ ବ୍ରହ୍ମରେ ଲୀନ, ଭକତ ମିଳିବା ଜଗତେ ମାତ୍ର ବଡ଼ କଠିନ। ବାଳକ ପାଇଲା ମାତ୍ରକେ ତାର ଜନନୀ ସ୍ତନ, ରୁଦନ ଭୁଲି ସେ ହୁଅଇ ଆନନ୍ଦରେ ମଗନ। ତେସନ ଯେଜନ କରଇ ହରି ନାମକୁ ପାନ, ରୋଗ ଶୋକ ଦୂର କରି ସେ ଶେଷେ ପାଏ ନିର୍ବାଣ। ଯେଜନ ଅର୍ପଣ କରିଛି ମନ ହରି ଚରଣେ, କାରେ ତାର ଭୟ ନଥାଏ କେବେ ଜନ୍ମ ମରଣେ। ଭୟଙ୍କର ଭବ ସାଗର ଦେଖି ହୁଏ ପ୍ରତୀତ,
ରୋଗ ସୁଖ ରୂପୀ ତରଙ୍ଗ ତହିଁ ତରଙ୍ଗାୟିତ। ପ୍ରବୃଦ୍ଧି ପ୍ରବଳ ବାତରେ ଭୟ ହୁଅଇ ଜାତ, ମାୟା ଅନ୍ଧକାର ତାହାକୁ କରେ ଆଚ୍ଛନ୍ନ ନିତ୍ୟ। ନାହିଁ ଏଥି ବଳ କୌଶଳ ହେବା ପାଇଁ ଉଦ୍ଧାର, କରୁଣା ନିଧାନ କରୁଣା ଏକା ଭରସା ସ୍ଥଳ। ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପରେ ଯେନେ ତପ ତମରୁ, ସେହିପରି ଏହି ସଂସାର କର ଜୁହାର ଦୂରୁ। ପାପ ପ୍ରଲୋଭନ ଜିଣରେ ହଇ ଧରମେ ବଳି, ପରମେଶ୍ୱରଙ୍କ ନାମକୁ କରିଥାଅ ସଂଖାଳି। ହା ଅର୍ଥ ବୁବାଳି କେବେ ନ କର ଭାଳି, ବାଞ୍ଛା କଳ୍ପ ତରୁ ଗୁରୁଙ୍କୁ କର ଗଳାର ମାଳି। ସମସ୍ତ ତାଙ୍କରି ଇଚ୍ଛାଟି ଯେଣୁ ସେ ଇଚ୍ଛାମୟ, ଘଟେ ଯାହା ପ୍ରତି ମୁହୂର୍ତ୍ତେ ତାଙ୍କ ଇଚ୍ଛା ନିଶ୍ଚୟ। ମିଥ୍ୟା ହିଂସା ଦମ୍ଭ ଚୌର୍ଯ୍ୟ ଭେଦ ବୈର ମଦ, ଅବିଶ୍ୱାସ ସ୍ପର୍ଦ୍ଧା ବ୍ୟସନ କାମ ଗରବ କ୍ରୋଧ, ଏହି ଦୋଷ ଜାଣି ପଣ୍ଡିତ ବୁଦ୍ଧିଯୁକ୍ତ ଜନେ, ନିୟତ କରମ ଆବୋରି ମନ ନ ଦିଅନ୍ତି ଧନେ। ତାତ ମାତ ସୁତ ସମ୍ପଦ ଦ୍ୱାରା ବନ୍ଧୁ ସୁହୃଦ, ରିପୁ ପ୍ରାୟ ଦେଖେ ଏହାଙ୍କୁ ଧନେ ନ ହୁଏ ଅନ୍ଧ। ଧନ ସଞ୍ଚୟନ ବ୍ୟାକୁଳେ ଭେଦ କରେ ଲୁକରେ, କୃପଣ ମର୍ଯ୍ୟାଦା ଲଙ୍ଘଇ ହେଳେ ସବୁ କ୍ଷେତ୍ରରେ। ଅଳପ ଧନର କାରଣେ ଦରିଦ୍ରତା ବଢ଼ଇ, କନ୍ଦଳ ସ୍ୱଜନ ବନ୍ଧୁରେ ସଦା ଆଚରୁଥାଇ। ଦୁର୍ଲଭ ଦେହକୁ ପାଇ ସେ କରେ ନିନ୍ଦିତ କର୍ମ, ଧିକ ସେ ସମ୍ପଦ ସଞ୍ଚୟେ ଯାର ଏତେକ ଗୁଣ। ସ୍ୱର୍ଗ ଅପବର୍ଗ ମନୁଷ୍ୟ ଦେହ ପାଇ ଧରାରେ, ଅନର୍ଥର ଘର ଧନରେ କିମ୍ପା ମରନ୍ତି ନରେ। ଦେବ ପିତୃ ଋଷି ଗଣେ ଯେ ମୂଢ଼ପଣେ ନ ସେବେ, ରଖେ ଧନ ଯକ୍ଷ ପରାୟ ତରେ ସେହି କି କେବେ। ସ୍ୱଭାବେ ବୟସ ସାରଇ ଭାବି ଅର୍ଥ ଅନର୍ଥେ, ପଣ୍ଡିତ ହଇଲେ ବ୍ୟାକୁଳ ହୁଅ କି ଲୋଭଗ୍ରସ୍ତେ। ଧନ ସଞ୍ଚି ଏଣୁ କି ଲାଭ କହ ଭାବି ନ ଚିତ୍ତେ, ବୁଝାଇ ଦେଲେ ମୁଁ ନୁଆନ୍ତି ମଥା ତାପଦାଗ୍ରତେ। ଘୋର ଅପରାଧ ନ ହେଲେ ଦଣ୍ଡ ମିଳଇ ନାହିଁ, ପର ଦୁଃଖ ଦେଖି କାତର ମୁହିଁ ହୁଏ କିମ୍ପାଇଁ। ମନ୍ଦ ବୁଦ୍ଧି ଲୋକ ଶୁଣଇ କାନେ କୁତ୍ସିତ କଥା, ହିତ କରୁଥିଲେ ଅହିତ ବୋଲି ମଣେ ସର୍ବଥା। କୁମ୍ଭୀର ନେଇ ନ କଲାଣି ମତେ ଅଧା ନଈରେ, ଖିଆଲିଆ ମୁହିଁ ନ ଛାଡ଼େ ଆଉ କେଉଁ ଆଶାରେ। ଅଣ୍ଟା ଯାଏ ସାପ ଧରିଛି ଭେକ କଙ୍କି ଗିଳଇ, ପ୍ରାଣୀ ଥାଇ କାଳ କବଳେ ତଥା ଭୋଗଇ ଛଇ। ଆପେ ଭଲ ହେଲେ ଅପର ନିଶ୍ଚେ ହୁଅଇ ଭଲ, ଆପଣାର ଦୋଷ ଯେ ଦେଖେ ବଢ଼େ ସୁଗୁଣ ତାର। ଅଜ୍ଞାନେ ପ୍ରାଣୀଙ୍କୁ ଯେ ଦିଏ ନାନା ଦୁଃଖ ଯାତନା, ସୁବୁଦ୍ଧି ଦେବାକୁ ତାହାକୁ ସଦା ବିଭୁରେ ଜଣା। ବାଳ ପୋଡ଼ି ଗଲେ ପାଉଁଶ କେବେ ନୁହେଁ ଅଙ୍ଗାର, କାହିଁ ପାଇଁ ଛାତି ଫୁଲାଇ ନରେ ପଥରେ ଚାଲ। ଯେ ଯାହା କରଇ ସେ କର୍ମ ଫଳ ସେହି ଭୋଗଇ, ଭଲ କର୍ମେ ସ୍ୱର୍ଗ ମିଳଇ ମନ୍ଦେ ନର୍କେ ଖଟଇ। ଅତି ବଳବନ୍ତ ଲୋକର ବଳ ରହଇ ନାହିଁ, ଅତି ଦୂରୁ ଦଣ୍ଡ ଯେ ହୁଏ ସେହି ଦଣ୍ଡ ଲୋଭଇ। ଦୁଧ ଉତୁରିଲେ ଚୁଲିରେ ଯାଇ ହୁଏ ପ୍ରବେଶ,
ମାନବଟି ତାହା ହଇଲେ ହୋଇଯାଏ ପାଉଁଶ। ମାନବଟି ତାହା ହଇଲେ ହୋଇଯାଏ ପାଉଁଶ। ମାନବଟି ତାହା ହଇଲେ ହୋଇଯାଏ ପାଉଁଶ।